2,21,000 ଭୋଟ୍ରୁ ମାର୍ଜିନ୍ ବହୁତ ଭଲ ରହିବ, 50,000 ଉପରେ ମାର୍ଜିନ୍ ରହିବ। ଦୀପାଲି ଦାସ ହେଉଛନ୍ତି ଜଣେ ଉଚ୍ଚ ଶିକ୍ଷିତା ଝିଅ, ସେ ନିଶ୍ଚିତ ଭାବରେ ଭଲ ଭୋଟ୍ରେ ଜିତିକି ଆସିବେ। ଏବଂ ଆଗରୁ ଉପନିର୍ବାଚନ ଯେଉଁ ହୋଇଥିଲା ସେ ବିଭିନ୍ନ ଜାଗାରେ ଯାଇ କାମ କରିଛି, ଜଣେ ଉଚ୍ଚ ଶିକ୍ଷିତା ଝିଅ ଭଲ ଭୋଟ୍ରେ ଜିତିକି ଆସିବ। ହଁ, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ଆମେ ସେଇ ଅନୁସାରେ କାମ କରିବୁ। ଦଳ ଯେଉଁ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କାମ କରିବୁ। ପ୍ରସଙ୍ଗ, ଆମେ ଯାହା ଯାହା କରିଛୁ ବିଜୁ ଜନତା ଦଳ ସରକାରରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ କରିଛୁ, ସେଇ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ହୋଇଛି ଏବଂ ଯେତେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଓଡ଼ିଶାରେ ହୋଇଛି ମହିଳାମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ସେଇ କଥାକୁ ନେଇକି ଆମେ ଇଲେକ୍ସନ୍କୁ ଯିବୁ ଏବଂ ବହୁତ ଭଲ ଭୋଟ୍ରେ ଜିତିକି ଆସିବୁ। ବିରୋଧୀ ବିଭିନ୍ନ ସମୟରେ ବିଭିନ୍ନ କଥାରେ ମୁଦା କରିଛି, କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ଯେଉଁ ଜାଗାରେ ଟାର୍ଗେଟ୍ କରିଛି ଆମେ ଏହାକୁ ଜିତିକି ଆସିବୁ, ସେଇଠି ନିଶ୍ଚିତ ଭାବରେ ଜିତିକି ଆସିବୁ। ଆମେ ନିଶ୍ଚିତ ଭାବରେ ସବୁ ଜାଗାରେ ଜିତିକି ଆସୁଛୁ, ଏଠି ମଧ୍ୟ ବହୁତ ଭଲ ଭୋଟ୍ରେ ଆମେ ଜିତିକି ଆସିବୁ। ଦୀପାଳି ଦାସ ବହୁତ ଭଲ ଝିଅ ଏବଂ ଜଣେ ଉଚ୍ଚ ଶିକ୍ଷିତା ଝିଅ, ବହୁତ ଭଲ ଭୋଟ୍ରେ ଜିତିକି ଆସିବୁ। 2,21,000 ଭୋଟ୍ରୁ ମାର୍ଜିନ୍ ବହୁତ ଭଲ ରହିବ, 50,000 ଉପରେ ମାର୍ଜିନ୍ ରହିବ। ନା, ଯେହେତୁ ଇଲେକ୍ସନ୍ ଘୋଷଣା ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଘୋଷଣା କଲେ, କିଛି ତ ଭୁଲ ହେଇନି, କ୍ୟାଣ୍ଡିଡେଟ୍ ଆଗରୁ ତ ହେଇନି, ବିଜୁ ଜନତା ଦଳ ଆଗରୁ କ୍ୟାଣ୍ଡିଡେଟ୍ ଘୋଷଣା କରିନାହାନ୍ତି। ଯେତେବେଳେ ଇଲେକ୍ସନ୍ କମିଶନ୍ ଇଲେକ୍ସନ୍ ଘୋଷଣା କଲେ, କ୍ୟାଣ୍ଡିଡେଟ୍ ଘୋଷଣା କରିବା କିଛି ଅସୁବିଧା ନାହିଁ, ତ ଆମର କ୍ୟାଣ୍ଡିଡେଟ୍ ଯେତେ ଶୀଘ୍ର ହଁ ତାଙ୍କର ଡିସାଇଡ଼୍ ହେଇନଥିବ, ଅନ୍ୟ ଦଳ ଡିସାଇଡ଼୍ କରିନଥିବ, ଆମ ଦଳ ଡିସାଇଡ଼୍ କଲେ ସିମ୍ପାଥି ଫ୍ୟାକ୍ଟର ରହିପାରେ। ଯେତେବେଳେ ସେଠିକି ଗଲେ ନିର୍ବାଚନ ମଣ୍ଡଳୀରେ ଦେଖିଲେ ସିମ୍ପାଥି ଫ୍ୟାକ୍ଟର ରହିପାରେ, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ବିରୋଧୀଙ୍କ ଉପରେ ତ ଭାରି ପଡ଼ିବ ଏବଂ ବହୁତ ଭଲ ଭୋଟ୍, 50,000 ଉର୍ଦ୍ଧ୍ୱ ଭୋଟ୍ରେ ସେ ନିଶ୍ଚିତ ଭାବରେ ଜିତିକି ଆସିବ।